ଜୟ ଜଗନ୍ନାଥ ସାଙ୍ଗମାନେ। ମୋ ଝିଅ ଆପଣମାନଙ୍କୁ ତ ଇଣ୍ଟ୍ରୋଡ୍ୟୁସ୍ କରାଇ ସାରିଲାଣି। ତ ଆମେ ସମସ୍ତେ ବାହାରିଛୁ, ଫ୍ୟାମିଲି ବୁଲିବାକୁ ଚାଲିଲୁ। Thank you De, thank you ଦେ। ଏଠି ରେଡ଼ି ହେଇଯାଇଛି। ତାପରେ ମୋ ଝିଅ ବି ଏଠି ପୁରା ରେଡ଼ି ହେଇଯାଇଛି, ପୁରା ରେଡ଼ି ହେଇଯାଇଛି। ତ ଆମେ ସମସ୍ତେ ଚାଲିଲୁ। ଫାଇନାଲି ସାଙ୍ଗମାନେ, ଆମେ ସମସ୍ତେ ଆସି ଗାଡ଼ିରେ ବସି ଯାଇଛୁ। ମମି ସେଠି ବସିଛନ୍ତି। ତାର ମୋ ଧନ ଆପଣଙ୍କୁ ଖାଲି ହାଏ ହାଏ କହି ଚାଲିଛି। ତ ମୋ ଧନର thank you so ହାଏ ଆପଣଙ୍କୁ କେମିତି ଲାଗିଲା, ଆପଣ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଆଉ ତ ଆମେ ଏବେ ଚାଲିଲୁ। ତାପରେ ଆମ ଗାଡ଼ି ବି ହାଇ ସ୍ପିଡ଼ରେ ଚାଲିଛି, ଦେଖୁଥିବେ ସାଙ୍ଗମାନେ। ଆମେ ଆସି ପହଞ୍ଚି ଯାଇଛୁ ପାରାଦୀପ ସି ବିଚ୍ରେ। ମମି, ମୁଁ, ମୋ ଧନ ଏଠି ଠିଆ ହେଇଛୁ। ମୋ ହଜବେଣ୍ଡ ଯାଇଛନ୍ତି ଗାଡ଼ି ପାର୍କିଂ କରିବାକୁ। ଏଣ୍ଟ୍ରି କରୁ କରୁକା ଏଠି ବାଉଁଶ ରାଣୀ ଖେଳ ଚାଲିଛି। ଗୋଟେ ଝିଅଟା ଏଠି ବାଉଁଶ ରାଣୀ ଖେଳୁଛନ୍ତି। ଦେଖନ୍ତୁ ସାଙ୍ଗମାନେ, କେମିତି ବାଉଁଶ ରାଣୀ କେତେ ଜୋର ଦୋହଲୁଛି। ସେ ଝିଅଟା ପଡ଼ୁ ବି ନାହିଁ, ଗୋଟେ ବାଉଁଶ ଧରିକି ଚାଲିଛି। କେମିତି ଖେଳୁଛି ଦେଖନ୍ତୁ। ଯାଉଛନ୍ତି, ଆମେ ପଛରେ ଯାଉଛୁ। ତ ମୋ ଝିଅଟି ଫାଷ୍ଟ ପଳେଇ ଆସିଲା ତା ଖେଳିବା ପାଇଁ। ଦେଖନ୍ତୁ କେମିତି ଚଢ଼ି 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 ଚାଲି ଯାଉଛି ହେଇ। ତାପରେ ସେପଟ ବାଟେ ଖସି ଆସିବ। ସେ ଯେଉଁଠି ଦେଖିବ ମାନେ ସେ ଖାଲି କହିବ, ମୁଁ ଏଇଥିରେ ହିଁ ଖେଳିବି। ଆଉ ମାନେ ଘରକୁ ଆସିବାକୁ ବି ମନ କରିବନି। ଏଇ ଦେଖନ୍ତୁ କେମିତି ଡେଉଁଛି ଏଠି। ଏପଟ ଖସି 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 ପଳେଇ ଆସୁଛି, ଦେଖନ୍ତୁ କେମିତି। ପାମ୍ପଡ଼ ବିକ୍ରି ହେଉଥିଲା। ଆମେ ଟିକେ ତିନିଟା ପାମ୍ପଡ଼ ନେଇ ଆସିଲୁ ଖାଇବା ଲାଗି। ଏଇ ଖାଉଛୁ ଏଠି, ପାମ୍ପଡ଼ ଖାଉଛୁ। ମୋ ଝିଅ ଏଠି ତାର ଖେଳୁଛି, ଆମେ ଏଠି ପାମ୍ପଡ଼ ଖାଉଛୁ। ଆଉ ତାପରେ ଆମେ ଏଠି ଗଲୁ, ସମସ୍ତେ ଗଲୁ ସମୁଦ୍ର କୂଳକୁ ଦେଖିବା ପାଇଁ କେମିତି ପାଣି ଆସୁଛି। ଧନ ଖାଲି କହୁଛି, ଖାଲି ସେଇ ବେଲୁନରେ ଖେଳିବ ଆଉ ଜମା ସେ ଆସିବନି। କେମିତି କାନ୍ଦୁଛି ଦେଖନ୍ତୁ ଏଠି। ତାପରେ ଦେଖନ୍ତୁ, ଏଠି କାଠ ପୋଲ ହେଇଛି। ଆମେ ଏଇପଟେ ଯାଉଛୁ ବେଳାଭୂମିକୁ, ସମୁଦ୍ର ଭିତରକୁ। ଏଇପଟେ ସବୁ ଲୋକମାନେ ଯାଉଛନ୍ତି। ଏପଟେ ଷ୍ଟାଣ୍ଡ ହରିକା ଅଛି। ଆଉ ମୋ ଝିଅ କେମିତି ରାଗିକି ଆଗତିରେ ପଳେଇ ଯାଉଛି ଦେଖନ୍ତୁ, କେମିତି ପଳେଇ ଯାଉଛି ରାଗିକି। ତାପରେ ଆମେ ଆସି ପହଞ୍ଚି ଯାଇଛୁ ସମୁଦ୍ର କୂଳରେ। ଦେଖନ୍ତୁ, ପାଣି କେଡ଼େ ତାନେ ଆସୁଛି। ଲୋକମାନେ, କେତେ ଲୋକ ସବୁ ଭିଡ଼ ଅଛନ୍ତି ଏଠି ସମୁଦ୍ର ବେଳାଭୂମିରେ। ଧନ କହିଲା ପାଣି କତିକି ଯିବାକୁ। ଦେଖନ୍ତୁ କେମିତି ଆଗତୁରିଆ ପଳେଇ ଯାଉଛି ପାଣି କତିକି। ପାଣି ତ ତାକୁ ଦେଖିଲେ ବହୁତ ଖୁସି ଲାଗେ, ସେ ସେଥିପାଇଁ ଦୌଡ଼ିଲାଣି ପାଣି। ଏଠି ଦେଖନ୍ତୁ, ମମିର ମୋ ଝିଅର ଗୋଟେ ଫଟୋ ଉଠେଇଦେଲୁ। ତାପରେ ଆମେ ତିନି ଜଣ, ମମି, ମୁଁ, ଝିଅ ଗୋଟେ ଫଟୋ ଉଠେଇଦେଲୁ। ତାପରେ ଆମେ ସମସ୍ତେ ଗୋଟେ ଗ୍ରୁପ୍ ସେଲ୍ଫି ନେଇଗଲୁ ଏଠି ସମସ୍ତେ। ତାପରେ ସାଙ୍ଗମାନେ, ଲହଡ଼ି କେଡ଼େ ତାନେ ବଡ଼ ଢେଉ କରି ଆସୁଛି। ବହୁତ ମଜା ଲାଗୁଛି ଏଠି, ବହୁତ ସୁନ୍ଦର ବି ଲାଗୁଛି ଜାଗାଟା। ତାପରେ ଆମେ ଟିକେ ପଳେଇ ଆସିଲୁ ଝାଲମୁଢ଼ି ଖାଇବାକୁ। ତାପରେ ଦେଖନ୍ତୁ, ମଉସା ଏଠି କେମିତି ବନେଇକି ଦେଉଛନ୍ତି ଆମକୁ ଝାଲମୁଢ଼ି। ମମି କହିଲେ, ବିନା ମୁଢ଼ିରେ ମୋତେ ଦିଅ ଝାଲମୁଢ଼ି। ସେ ସବୁ ବିନା ମୁଢ଼ିରେ ଦେଉଛନ୍ତି ଏଠି। ଦେଖନ୍ତୁ, ବିନା ମୁଢ଼ିରେ ଝାଲମୁଢ଼ି ବହୁତ ଟେଷ୍ଟି ଲାଗିଲା। ତାପରେ ମୁଁ ବି ଆଉ ଗୋଟେ ଗୋଟେ ଝାଲମୁଢ଼ି ନେଇ ଆସିଲି। ମୁଁ ଟିକେ ଟିକେ ମୁଢ଼ି ମିଶାଇ ଦେଇଛନ୍ତି ଆଉ ବଢ଼ିଆ ଲାଗିଲା ଖାଇବାକୁ। ତାପରେ ଆମେ ମମିଙ୍କର ମୋର ଟିକେ ଝାଲମୁଢ଼ି ଖାଇଦେଲୁ। ଖାଇ ଖାଇ ଆସୁଛୁ। ତାପରେ ମୋ ଧନର ଆଉ ତା ପାପା କିରି ପଳେଇଲେ ପୁଣି ଝୁଲିବାକୁ। ତାପରେ ଏପଟେ ଦେଖନ୍ତୁ ସାଙ୍ଗମାନେ, କେତେ ଗଛ ବୁଛ ସମୁଦ୍ର କୂଳରେ ସେପଟେ ଲାଗିଛି। ମାନେ ଏଠି ସମସ୍ତେ ବସିଛନ୍ତି। ତାପରେ ଦେଖନ୍ତୁ, ଏଠି କେତେ ମେଳା ପଡ଼େ, ବଡ଼ ମେଳା ପଡ଼ିଛି ଏପଟେ ଗୋଟେ। କିଣା ବିକା ସବୁ ଜିନିଷ ମିଳୁଛି, ଆପଣ ଚାହିଁଲେ ବି କିଣିପାରିବେ। ଆଉ ତ ଦେଖନ୍ତୁ, ଏଠି ବହୁତ ସୁନ୍ଦର ସୁନ୍ଦର କେତେ କ୍ୟୁଟ୍ କ୍ୟୁଟ୍ ଡଲ୍ ଗୁଡ଼ା ବିକ୍ରି ହେଉଛି। ତାପରେ ସୁନ୍ଦର ସୁନ୍ଦର ଚୁଡ଼ି ବିକ୍ରି ହେଉଛି, ଦେଖନ୍ତୁ, ବଢ଼ିଆ ଚୁଡ଼ି। ତାପରେ ଏଠି ବେଲୁନ୍ ଦେଖନ୍ତୁ, କେତେ ଲାଇଟ୍ ବେଲୁନ୍, ବଢ଼ିଆ ବି ଦେଖାଯାଉଛି। ତ ଏଠି ତାପରେ ଆମେ ପଳେଇ ଆସିଲୁ ଟିକେ ମଟର ସୁପ୍ ଖାଇବାକୁ। ଦେଖନ୍ତୁ, ଭାଇନା ଏଠି ମଟର ସୁପ୍ ବିକୁଛନ୍ତି, କେମିତି ବନେଇକି ଦେଉଛନ୍ତି ମଟର ସୁପ୍। ତ ଆମେ, ମୁଁ ମମିଙ୍କୁ କହିଲି ଖାଇବାକୁ। ମମି ଗୋଟେ ନେଇ ଆସିଲି, ମମିଙ୍କୁ ଦେଇଦେଲି ଖାଇବାକୁ। ତାପରେ ମମି ଏଠି ଖାଉଛନ୍ତି, କହୁଛନ୍ତି ବହୁତ ଟେଷ୍ଟି ହେଇଛି। ଏଡ଼େ ବଡ଼ ଠୋଲାରେ ଦେଲା କିନ୍ତୁ 20 ଟଙ୍କା ନେଲା, ବହୁତ ଭଲ ଲାଗିଲା। ପୁରା ଏଠି ଛତୁ ଷ୍ଟିକ୍ ଆଉ ପନିର ଷ୍ଟିକ୍ ଟିକେ ଖାଇବାକୁ ଇଚ୍ଛା ହେଲା। ତ ଆସିକି ଏଠି ଭାଇନା କହିଲେ, ଭାଇନା ବନେଇକି ଦେଉଛନ୍ତି। ଆଉ ତାପରେ ଦେଖନ୍ତୁ, ତାପରେ ମୋତେ ଗୋଟେ ଦେଲେ। ତାପରେ ଗୋଟେ ପଟେଟୋ ସ୍ପ୍ରିଙ୍ଗ ମାଗିଲି, ମୋତେ ଦେଲେ, ଦେଉଛନ୍ତି। ମୁଁ ଗୋଟେ ଖାଇଦେଲି, ବହୁତ ଟେଷ୍ଟି ହେଇଥିଲା, ଭଲ ବି ଲାଗିଲା। ତାପରେ ମମିଙ୍କର ମୋର ପନିର ଷ୍ଟିକ୍ ଆଉ ମସରୁମ୍ ଷ୍ଟିକ୍ ନେଇ ଆସିକି ଖାଇଦେଲୁ। ବହୁତ ଟେଷ୍ଟ ହେଇଥିଲା କିନ୍ତୁ, ବଢ଼ିଆ ଲାଗିଲା ଖାଇବାକୁ। ଖାଇଦେଇକି ଆମେ ପଳେଇ ଆସିଲୁ। ଜାହାଜ ଦେଖିନଥିଲେ, ଆମେ ଟିକେ ଜାହାଜ ଦେଖିବା ପାଇଁ ପଳେଇ ଆସିଲୁ। ତାପରେ ପଥର ବନ୍ଧକୁ ରାତି ହେଇଯାଇଥିଲା, ଗଲୁ ଯେ କିନ୍ତୁ କିଛି ଦେଖିପାଇଲୁନୁ, ମନ ଦୁଃଖରେ ଫେରିଲୁ। ମମି କିଛି ଦେଖିପାଇଲେନି। ତ ପଳେଇ ଆସିଲୁ। ତାପରେ ମମି ଗୋଟେ ଏଇଠି ଗୋଟେ ଫଟୋ ଉଠେଇଦେଲି ମମିଙ୍କର। ମୁଁ ପଳେଇ ଆସିଲୁ ଆଉ ମେଳାକୁ। ତାପରେ ଟିକେ ଆମେ ମେଳାକୁ ପଳେଇ ଆସିଲୁ। ମେଳାରେ ସେ ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଲାଇଟ୍ ଲାଗିଛି। ତ ମେଳା ଭିତରୁ ଏଣ୍ଟ୍ରି କଲୁ। ଦେଖନ୍ତୁ, ଏଠି ଫାଷ୍ଟ ଗେଟ୍। ତାପରେ ଏଠି ସବୁ ବିକା କିଣା ଚାଲିଛି। ଦେଖନ୍ତୁ, ଗେଟ୍ଙ୍କ ପାଖରେ ଗୋଟେ ଠାକୁରଙ୍କ ମୂର୍ତ୍ତି ହେଇଛି, ଦେଖନ୍ତୁ। ତାପରେ ସେକେଣ୍ଡ ଠାକୁର କତି ଆସିଲୁ। ଏଠି କେତେ ତାଜମହଲ ଭଳିଆ ପୁରା ସଜାଇଛି, ବଢ଼ିଆ ବି ଦେଖାଯାଉଛି। ୱାଓ, ଦେଖନ୍ତୁ। ମୁଁ ବର୍ଷେ ଆସିଥିଲି ତ ଏମିତି ମାନେ ସାଜସଜା ହେଇନଥିଲା। ତ 5-6 ବର୍ଷ ପରେ ଆସିଲା ବେଳକୁ ବହୁତ ସାଜସଜା ପୁରା ଚେଞ୍ଜ, ପୁରା ବଢ଼ିଆ ଲାଗୁଛି। ଦେଖନ୍ତୁ, ଭିତରେ ଠାକୁର କେତେ ଲାଇଟ୍ ଫାଇଟ୍ ଲାଗି ବହୁତ ସଜାଇଛି ସୁନ୍ଦର ଭାବେ ଠାକୁର। ତାପରେ ଭିତରକୁ ଆସିଲୁ, ମୁଣ୍ଡିଆ ମାରିଲୁ ଠାକୁରଙ୍କୁ। ପ୍ରସାଦ ବି ଦେଉଥିଲେ, ଟିକେ ପାଇଲୁ ଠାକୁରଙ୍କର। ତାପରେ ବାହାରକୁ ପଳେଇ ଆସିଲୁ। ତାପରେ ଏଠି ମେଲୋଡ଼ି ହେଉଥିଲା ଠାକୁରଙ୍କ ପାଖରେ, ଟିକେ ଦେଖିଦେଲୁ ମେଲୋଡ଼ି। ତାପରେ ଦେଖନ୍ତୁ, ଏଠି କେତେ ସୁନ୍ଦର ସାଜସଜା। ତାପରେ ଏପଟେ ଗୋଟେ ସାଇଡ଼୍ରେ ମେଳା ପଡ଼ିଛି। ତାପରେ ମଝିରେ ଦୁଇ ସାଇଡ଼୍ରେ ଲୋକ ଯାଉଛନ୍ତି। ଏଠି ଦେଖନ୍ତୁ, କେତେ ବଡ଼ ଗେଟ୍ ହେଇଛି ଲାଇଟ୍ ଫାଇଟ୍ ଲାଗିକି। ତ ଆଉ ଆଉ ଗୋଟେ ମେଢ଼ ଆସିଲୁ ଦେଖିବା ପାଇଁ। ଏଠି ବି ଦେଖିଲୁ। ଡିପାର୍ଟମେଣ୍ଟ କେ ପିପିଏ କରିଛନ୍ତି ଠାକୁର। ଦେଖନ୍ତୁ, ଲାଇଟ୍ ଫ୍ୟାନ୍ ଲାଗି ଭିତରେ ପୁରା ବଢ଼ିଆ ସେ ସଜା ହେଇଛନ୍ତି ଠାକୁର। ଦେଖନ୍ତୁ, ଦୁଇ ସାଇଡ଼୍ରେ କେମିତି ସାଜସଜା ହେଇଛି, ବଢ଼ିଆ ଦେଖାଯାଉଛି। ଗେଟ୍ ଯାଉଛି, ସେପଟେ ଦେଖାଯାଉଛି ଭିଡ଼ ପୁରା। ଦେଖନ୍ତୁ ସାଙ୍ଗମାନେ, ଏମିତି ବଢ଼ିଆ ସେ ଲାଇଟ୍ ଫ୍ୟାନ୍ ଲାଗିକି ପୁରା ବଢ଼ିଆ ସେ ସଜା ହେଇଛି। ପୁରା ଆଖି ପୁରା ଝଲକି ପଡ଼ୁଛି ଦେଖିଲା ବେଳକୁ। ବଢ଼ିଆ ସାଜସଜା ଏ ବର୍ଷ କରୁଛନ୍ତି। ଏପଟ ଲାଇଟ୍, ସେପଟ ଲାଇଟ୍, ସବୁଆଡ଼େ ଲାଇଟ୍, ବଢ଼ିଆ ସାଜସଜା ହେଇଛି। ତାପରେ ଭିତରକୁ ଯାଉଛି। ଦେଖନ୍ତୁ, ଭିତରେ ବି ବହୁତ ସଜାସଜା ବଢ଼ିଆ ସେ ହେଇଛି। ଲାଇଟ୍ ଫ୍ୟାନ୍ ଲାଗି ବଢ଼ିଆ ସଜା ହେଇଛି। ତାପରେ ଏଠି ଗୋଟେ ମେଢ଼ ଦେଖିପାରୁଥିବେ, କେଡ଼େ ସୁନ୍ଦର ଭାବେ ସଜା ହେଇଛି। ତାଜମହଲ ଟାଇପ୍ର ଡିଜାଇନ୍ ହେଇଛି, ଘଣ୍ଟା ବି ଲାଗିଛି। ଭଲ ଭଲ ମୂର୍ତ୍ତି ଡେକୋରେସନ୍ ବି ହେଇଛି ଏଠି। ଦେଖନ୍ତୁ, ଠାକୁରଙ୍କ ମୂର୍ତ୍ତି ଓ ଡେକୋରେସନ୍ ଭଲ। ଏଠି ଦେଖିପାରୁଥିବେ ସାଙ୍ଗମାନେ, ଡାକଘର ଡିଜାଇନଟା ହେଇଛି। ବଢ଼ିଆ ସେ ଘର ଭଳିଆ ପୁରା ହେଇଛି, ଛପର ଘର ଭଳିଆ ବଢ଼ିଆ ସେ ସଜା ହେଇଛି। ଏପଟେ ଘର ହେଇଛି, ସେପଟେ ବି ଘର ହେଇଛି। ଦୁଇ ପଟେ ଏଠି ସବୁ ଇଏରେ ହେଇଛି ଆଉ ଧାନରେ, ଖଡ଼ିକାରେ ଏମିତି ସବୁ ଡିଜାଇନ କରୁଛି। ୱାଓ, କେତେ ସୁନ୍ଦର ମନ୍ଦିର ମହଲ ଭଳିଆ ହେଇଛି। କେତେ ବଢ଼ିଆ ଦେଖାଯାଉଛି। ମୋ ଆଖି ତ ପୁରା ଝଲକି ଯାଉଛି। ସାଙ୍ଗମାନେ, ଆପଣଙ୍କର ମନ କେମିତି ହେଉଛି ତ ମୋତେ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାଇବେ। ତାପରେ ଏଣ୍ଟ୍ରି କଲାବେଳକୁ ଏଠି ମହାଶିବଙ୍କର ଗୋଟେ ମୂର୍ତ୍ତି ଆଗରେ ଅଛି। ତାପରେ ଏଣ୍ଟ୍ରି କଲା ଗୋଟେ ରାକ୍ଷସ ଗୋଟେ ଏମିତି ଇଏ କରୁଛି। ତାପରେ ସେକେଣ୍ଡ କତିକି ଆସିଲୁ, ଆଉ ଗୋଟା ମେଢ଼ କତିକି ଆସିଲୁ। ଏଇଟା ପୁରା ଲାଇଟ୍ ଫାଇଟ୍ ଲାଗିଛି ଆଉ ମେଢ଼ଟି ଆଉ। ଆମେ ପଳେଇ ଆସିଲୁ ଆଉ ଗୋଟେ ମେଢ଼ କତିକି। ଦେଖନ୍ତୁ, ଏ ମେଢ଼ କେତେ ଘର ଡିଜାଇନ ଭଳିଆ ହେଇଛି, ଭଲ ଲାଗୁଛି। ଆଗରେ ଲାଇଟ୍ ଫାଇଟ୍, ପଛ ବି ଡିଜାଇନ ଡିଜାଇନ ସବୁ ଦେଇ କରୁଛୁ। ତାପରେ ଆମେ ପଳେଇ ଆସିଲୁ ଖାଇବା ପାଇଁ। ଠୁଙ୍କା ପୁରୀ, ଚଣା ତରକାରୀ, ତାପରେ ଭେଜ୍ ବିରିୟାନୀ, କଚେମ୍ବର, ତାପରେ ଚାଉମିନ୍। ଆମେ ସମସ୍ତେ ସେଠି ଭଲ ଭାବେ ଖାଇ ଖୁଇ ଦେଲୁ। ତାପରେ ଦେଖନ୍ତୁ, ମୋ ଝିଅଟି ଖାଉଛି ଭେଜ୍ ବିରିୟାନୀ, ମୁଁ ଏଠି ଠୁଙ୍କା ପୁରୀ ଖାଉଛି, ମମି ସେପଟେ ଠୁଙ୍କା ପୁରୀ ଆଉ ଇଏ ଆମର ବିରିୟାନୀ ଖାଉଛନ୍ତି। ମୋ ଝିଅ ତାର ଚାଉମିନ୍ ଖାଇଲେ ଆଉ ଆମେ ସମସ୍ତେ ସେଠି ଖାଉଛୁ। ଖାଇ ସାରିକି ଓହୋ କି ଶାନ୍ତି, ଭଲ ଲାଗିଲା ଖାଇବାଟା। ଖାଇ ଦେଇକି ଆମେ ସମସ୍ତେ ପଳେଇ ଆସିଲୁ। ମୋ ଝିଅ ଟିକେ ଆପଣମାନଙ୍କୁ ଟିକେ ବାଏ ବାଏ କହିଦେଇକି ଆମେ ସମସ୍ତେ ଘରକୁ ପଳେଇ ଆସିଲୁ। ବାଟରେ ଆଇଲା ବେଳେ ଟିକେ ମଲେଇ ଟିକେ ଖାଇଦେଲି ମୁଁ। ତାପରେ ଆମେ ଘରକୁ ପଳେଇ ଆସିଲୁ। ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ। ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି ସାଙ୍ଗମାନେ, ବାଏ ବାଏ।